ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆମ ଧାର୍ମିକ ଗ୍ରନ୍ଥରେ ଜୀବନ ବଞ୍ଚିବାକୁ ନେଇ ବିଭିନ୍ନ କଥା ଉଲ୍ଲେଖ ରହିଛି। ସେହି ନିୟମକୁ ଆପଣେ ବ୍ୟକ୍ତି ଜୀବନରେ ପ୍ରତ୍ୟେକ ପରିସ୍ଥିତିର ସାମ୍ନା କରିପାରିବ। ଗ୍ରନ୍ଥରେ ଶୈବର ସ୍ଥିତିକୁ ନେଇ ମଧ୍ୟ କିଛି ଖାସ କଥା ଉଲ୍ଲେଖ ରହିଛି, ଯାହାର ଧ୍ୟାନ ସମସ୍ତଙ୍କୁ ରଖିବା ଉଚିତ। କୁହାଯାଏ, ଯେଉଁ ମଣିଷ ଏହାକୁ ଧ୍ୟାନ ଦିଏ ନାହିଁ ତାକୁ ଜୀବନରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ଧନ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଯାଏ। ଅନ୍ୟ ପକ୍ଷରେ ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଶୋଇବା ସମୟରେ କେବେ ମଧ୍ୟ ପାଦକୁ ଦ୍ୱାର ବନ୍ଧ ପାର୍ଶ୍ୱକୁ ରଖିବା ଅନୁଚିତ, ଏହାଦ୍ୱାରା ମା ଲକ୍ଷ୍ମୀ ଘରକୁ ଆସିପାରନ୍ତି ନାହିଁ। ଏହିଭଳି କଥା ଅନ୍ୟ ଧର୍ମଗ୍ରନ୍ଥ ମାନଙ୍କରେ ମଧ୍ୟ କୁହାଯାଇଛି। ବିଷ୍ଣୁ ପୁରାଣ ଅନୁସାରେ ଶୋଇବା ସମୟରେ ପଶ୍ଚିମ କିମ୍ବା ଉତ୍ତର ଦିଗକୁ ପାଦ କରି ଶୋଇବା ଅନୁଚିତ, ଏହାଦ୍ୱାରା ଶରୀର ଅସୁସ୍ଥ ହୋଇଥାଏ। ମହାଭାରତର ଅନୁଶାସନ ପୂର୍ବରେ କୁହାଯାଇଛି ଯେ ଖାଇସାରି ମୁହଁ ନ ଧୋଇ ଶୋଇବା ଅନୁଚିତ, ଏହାଦ୍ୱାରା ରୋଗ ହୋଇଥାଏ ଏବଂ ଦରିଦ୍ରତା ବଢ଼ିଥାଏ। ମନୁସ୍ଥିତିରେ କୁହାଯାଇଛି ଯେ ଅଦା ପାଦରେ ଶୋଇବା ଅନୁଚିତ, ଏହାଦ୍ୱାରା ମା ଲକ୍ଷ୍ମୀ ଅରାଜି ହୋଇଯାଆନ୍ତି। କୁହାଯାଏ, ଶୋଇବା ସମୟରେ ମୁହଁରେ ପାନ କିମ୍ବା ଅନ୍ୟ କୌଣସି ଜିନିଷ ରଖି ଶୋଇବା ଅନୁଚିତ। ଏହା ସହିତ ମୁହଁରେ ତିଲକ କିମ୍ବା ବିନ୍ଦି ଯଦି ଲଗାଯାଏ ତାହାକୁ ବାହାର କରିଦେବା ଉଚିତ। ଟୋପି କିମ୍ବା ପଗଡ଼ି ବାନ୍ଧି ଶୋଇବା ଅନୁଚିତ, ଏହାଦ୍ୱାରା ନକାରାତ୍ମକ ପରିବେଶ ସୃଷ୍ଟି ହୋଇଥାଏ। ଏହା ମଧ୍ୟ କୁହାଯାଏ ଯେ ବ୍ୟକ୍ତି ବିନା କପଡ଼ାରେ ଶୋଇବା ଅନୁଚିତ, ଏହାଦ୍ୱାରା ଦୋଷ ଲାଗିଥାଏ ଏବଂ ଦରିଦ୍ରତା ବଢ଼ିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ କିଭଳି ଶୋଇଲେ ଏକାଧିକ ଲାଭ ମିଳିଥାଏ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଥ୍ୟାଙ୍କ୍ ୟୁ ଫ୍ରେଣ୍ଡସ୍।